ଆଜି ରେମୁଣା ଏନ୍ଏସି ସ୍ଥିତ 12 ନମ୍ବର ୱାର୍ଡରେ ଶୁଭାରମ୍ଭ ହୋଇଛି ଜୟ ଜଗନ୍ନାଥ ଅର୍ପଣ ରଥ। ଏହି ଅବସରରେ ପୂର୍ବାହ୍ନ 11 ଘଟିକା ସମୟରେ କାଉନସିଲର ରୁନୁଲତା ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଡିକାଲ କଲେଜ ପଛ ଗେଟ୍ ପରିସରରୁ ରଥ ବାହାରି ୱାର୍ଡର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଶ୍ରଦ୍ଧା ସହ ଭକ୍ତମାନେ ଅରୁଆ ଚାଉଳ, ଗୁଆ ଏବଂ ଦକ୍ଷିଣା ପ୍ରଦାନ କରିଥିଲେ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ନଡ଼ିଆ ଫଟେଇ ରଥକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସନ୍ଦୀପ ରାଉତ, ପ୍ରଫୁଲ୍ଲ ମଣ୍ଡଳ, ପ୍ରତାପ ସେଠୀ, କାଉନସିଲର ଶକୁନ୍ତଳା ମିଶ୍ର, କୁନ୍ତଳା ତୋରେଇ, ଗୌରମଣି ବେହେରା, ବିଦ୍ୟୁତ୍ଲତା ସାହୁ, ରାମନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଶତାଧିକ ଲୋକ ପ୍ରସାଦ ସେବନ କରିଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ମାଆମାନେ ଏଥିରେ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ମହିଳା ଶ୍ରଦ୍ଧାଳୁ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରେମୁଣା ଏନ୍ଏସିର ଇଏ ଯେଉଁ 12 ନମ୍ବର ୱାର୍ଡ଼ ଦେଖୁଛନ୍ତି କିଭଳି ଭାବରେ ଲୋକାରଣ୍ୟ ହୋଇଯାଇଛନ୍ତି। ଆସନ୍ତାକାଲି 17 ତାରିଖରେ ପୁରୀରେ ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ ହେବ, ତା ପୂର୍ବରୁ ଏ ଅର୍ପଣ ରଥ ପ୍ରତି ଘରକୁ ଯାଉଛି। ପ୍ରତି ଗ୍ରାମ ପଞ୍ଚାୟତ, ପ୍ରତି ଏନ୍ଏସି, ପ୍ରତି ୱାର୍ଡ଼ରେ ଘର ଘର ଯାଉଛି ସେ ଅର୍ପଣ ରଥ। ଏବେ ଆଜି ପ୍ରାୟ ଶେଷ ଦିନ, ତେଣୁ ରେମୁଣା ଏନ୍ଏସିର ମା ମାଉସୀମାନଙ୍କର, ଭାଇ ଭଉଣୀମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଆସ୍ଥା, କିଭଳି ଭାବରେ ଜଗନ୍ନାଥମୟ ହୋଇଯାଇଛନ୍ତି, ସମସ୍ତେ ଆନନ୍ଦର ସହିତ ବିଭୋର ହୋଇଯାଇଛନ୍ତି। ଖୋଳ କୀର୍ତ୍ତନ ସହିତ ନିଜକୁ ଜମି ଜମି ନାଚିବା ସହିତ ସାମିଲ କରି ନେଇଛନ୍ତି। ପ୍ରତି ଘରକୁ ଏବେ ଅର୍ପଣ ରଥ ଯାଉଛି, ସମସ୍ତେ ଅର୍ପଣ ପ୍ରଦାନ କରୁଛନ୍ତି। ଅରୁଆ ଚାଉଳ ଗୁଆ ମୁଣ୍ଡରେ ଲଗେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଇଏ ଯାଇକି ଆସନ୍ତାକାଲି ସୁଦ୍ଧା ପହଞ୍ଚିବ। ତେଣୁ ଆଜି ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ଏ ଏକ ଅଭୁଲା ମୁହୂର୍ତ୍ତ ହୋଇ ଜୀବନ ସାରା ରହିବ, ନିଶ୍ଚିତ ଭାବେ। ଧନ୍ୟବାଦ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କୁ ସେ ମଙ୍ଗଳମୟ ହୁଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଅର୍ପଣ ରଥର ଆମର ନବମୀ ଦିନ ତଥା ଶେଷ ଦିନ। ଆଜି ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ କାଲି ଲୋକାର୍ପଣ ହେବ, ସେଥିରେ ସେ ଉପଲକ୍ଷେ ଆମର ଯେଉଁ ଅରୁଆ ଚାଉଳ ଗୁଆ ପ୍ରତି ଘରୁ ଆମର ସଂଗ୍ରହ କରୁଥିଲେ, ତାହା ଆଜି ତା'ର ଶେଷ ଦିନ। ଲୋକମାନଙ୍କୁ ଆମର ତାଙ୍କର ମାନସିକ କରିକି ଯେମିତି ଆମର ସଂକଳ୍ପ ହେଲେ ଯେମିତି ଅରୁଆ ଚାଉଳ ଗୁଆ ଲାଗେ, ସେଇ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଗୁଆ ଏ ପୁରୀ ଶ୍ରୀମନ୍ଦିରକୁ ପଠାଯିବ। ଦୀର୍ଘ 9 ଦିନ ଧରି ରେମୁଣା ଏନ୍ଏସିରେ ଚାଲିଥିଲା, ଯେମିତି ରଥ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ 9 ଦିନ ଚାଲେ, ଆମର ସେମିତି ଠିକ୍ ସେହିପରି ଭାବରେ ଆମର 9 ଦିନ ଚାଲିଥିଲା। ଆମର ପ୍ରତି ୱାର୍ଡ଼ରେ ଆମେ ବୁଲିଛୁ, ଲୋକମାନଙ୍କ ମଧ୍ୟରେ ବହୁତ ଆନନ୍ଦ, ଉଲ୍ଲାସନା, ଉଦ୍ଦୀପନା ଏଥିପାଇଁ ଭରି ରହିଛି। ଲୋକମାନେ ବହୁତ ଖୁସି ଅଛନ୍ତି, ଆପଣମାନେ ଦେଖୁଥିବେ କେତେ ପରିମାଣରେ, ଶହ ଶହ ପରିମାଣରେ ଶ୍ରଦ୍ଧାଳୁ ଆମ ସହିତ ଯୋଗଦାନ କରିଛନ୍ତି। ଆମେ ସମସ୍ତେ ଖୁସି ଅଛୁ, ରେମୁଣା ଏନ୍ଏସିବାସୀ ବହୁତ ଖୁସି ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା କି ଅରୁଆ ଚାଉଳ ଗୁଆ ଦେବା ପାଇଁ ବହୁତ ଖୁସି ଅଛନ୍ତି। ସମସ୍ତଙ୍କୁ ଆଉ ଥରେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଆଜି ରେମୁଣା ଏନ୍ଏସିର ମେଡିକାଲ କଲେଜ ପଛପଟ ଗେଟ୍ ହେବ, ସେଇଠୁ ଆମର ଆରମ୍ଭ ହେଲା। ପୁରାପୁରୀ 12 ନମ୍ବର ୱାର୍ଡ଼ର ଆମର ପୁରାପୁରୀ ଗାଁଟା ସାରା ବୁଲି ଅସ୍ତପୁର ଯାଇ ଶେଷରେ ଆମର ରେମୁଣା ଜାନୁଆ ସ୍କୁଲ ପାଖରେ ଆମର ଶେଷ ହେବ। ଜଗନ୍ନାଥ ମନ୍ଦିର ଆମ ୱାର୍ଡ଼ରେ ବୁଲିବେ, ବାହାରି ସାରିଲେଣି ସମସ୍ତେ ମା ଓ ମାଉସୀମାନେ ବହୁତ ଖୁସି ଅଛନ୍ତି। ଶଙ୍ଖ ଉଳୁଳିରେ ଏଠି କମ୍ପେ ବୁଝନ୍ତି, ଆମ ସହିତ ଆଜି ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଓ ସମସ୍ତ ମା ମାଉସୀମାନଙ୍କୁ ନେଇକି ଆମେ ପ୍ରତ୍ୟେକ ଘରେ ଘରେ ରଥକୁ ନେଇକି ପହଞ୍ଚାଇବୁ, ସମସ୍ତଙ୍କ ଘରୁ ଚାଉଳ ଗୁଆ ଆଣିବୁ ଓ ସମସ୍ତଙ୍କଠୁ ଚାଉଳ ଗୁଆ ଆଣିକି ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ, ଏହା ହିଁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା। ଆମ ଗାଁ ସାରା ଆମେ ଆଜି ଲାଷ୍ଟ ଦିନ, ଆଜି ଆମ ଗାଁର ଆମେ ଆଜି ସବୁଆଡ଼େ ବୁଲିବୁ, ସବୁ ଗଳିକନ୍ଦିରେ ସମସ୍ତଙ୍କ ଘରେ ଯାଇ ଆମେ ଚାଉଳ ଗୁଆ ଅର୍ପଣ କରିବୁ।